ଭାରତରେ ଏଭଳି ଅନେକ ମନ୍ଦିର ଅଛି ଯାହାର ରହସ୍ୟ ଭେଦ କରିବା ଅସମ୍ଭବ। ଏମିତି ଏକ ମନ୍ଦିର ରାଜସ୍ଥାନର ରଟାଲାଇରେ ଅଛି ଯାହା ଓଲଟା ମନ୍ଦିର ଭାବେ ଖ୍ୟାତ। କେହି କେହି ଏହାକୁ ତନ୍ତ୍ରପୀଠ ମଧ୍ୟ କୁହନ୍ତି। ଏହି ମନ୍ଦିରର ଗମ୍ବୁଜ ଭୂମିରେ ଥିବାବେଳେ ଚଟାଣ ଉପରକୁ ଅଛି। ତ୍ରୟୋଦଶ ଶତାବ୍ଦୀର ଏହି ମନ୍ଦିରର ସ୍ଥାପତ୍ୟ ଅନନ୍ୟ। ଲାଲ ରଙ୍ଗର ପଥରରେ ମନ୍ଦିରଟି ନିର୍ମିତ ହୋଇଛି। କେବଳ ସେତିକି ନୁହେଁ, ମନ୍ଦିର ନିର୍ମାଣରେ କୌଣସି ବାଲି, ଚୂନ କିମ୍ବା ରାସାୟନିକ ପଦାର୍ଥ ବ୍ୟବହାର କରାଯାଇ ନାହିଁ। ଏହାର ମୁଖ୍ୟ ଦ୍ୱାର ପଶ୍ଚିମ ଦିଗରେ ଥିବାବେଳେ ଅନ୍ୟ ଦ୍ୱାରଟି ପୂର୍ବ ଦିଗରେ ରହିଛି। ମନ୍ଦିରରେ 18 ଖମ୍ବ ରହିଛି। ଭଗବାନ ଭୈରବ, 64 ଯୋଗିନୀ, ଦେବୀ କାଳୀ, ଶ୍ରୀ ହନୁମାନ ଓ ଶିବଙ୍କ ମୂର୍ତ୍ତି ମନ୍ଦିରରେ ରହିଛି। ଲୋକକଥା ଅନୁସାରେ କିଛି ତାନ୍ତ୍ରିକ ତନ୍ତ୍ରବିଦ୍ୟା ବଳରେ ଏହି ମନ୍ଦିରକୁ ଏକ ଅଜ୍ଞାତ ସ୍ଥାନକୁ ଉଡ଼ାଇ ନେଉଥିଲେ। ଏହି ସମୟରେ ରଟାଲାଇର ଲୋକମାନେ ଆକାଶରେ ପଥର ନିର୍ମିତ ମନ୍ଦିର ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଏହି ଖବର ବ୍ୟାପିବାକୁ ଲାଗିଲା, ଫଳରେ ତାନ୍ତ୍ରିକମାନେ ଏଠାରେ ମନ୍ଦିରକୁ ଓହ୍ଲାଇ ଦେଇଥିଲେ ଏବଂ ସେମାନେ ତନ୍ତ୍ରବିଦ୍ୟାରେ ଏହାକୁ ଓଲଟା କରିଦେଇଥିଲେ। ତେବେଠାରୁ ଏହା ଓଲଟା ଭାବେ ରହିଆସିଛି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।